ଯେ ତାଙ୍କ କଣ୍ଟ୍ରୋଲରେ ତାଙ୍କ ସରକାର ତ ନାହିଁ ତାଙ୍କ କଣ୍ଟ୍ରୋଲରେ ଓଡ଼ିଶାରେ ବିଦ୍ୟୁତ୍ ବିତରଣ କରୁଥିବା କମ୍ପାନୀ ବି ନାହିଁ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇ କଥାଟିକୁ ଯେଉଁ ନିରବଚ୍ଛିନ୍ନ ବିଦ୍ୟୁତ୍ ମିଳିବ ନିରବଚ୍ଛିନ୍ନ ଭାବରେ ଲୋକ ସେବା ପାଇବେ ଇଏ କଥାକୁ ମୁଖ୍ୟମନ୍ତ୍ରୀ ବହୁବାର କହିସାରିଛନ୍ତି ମିଛକୁ ବାରମ୍ବାର କହିଲେ ମିଛଟା ସତ ହୁଏ ନାହିଁ ତେଣୁକରି ମିଛ କହିବା ଅପେକ୍ଷା ବରଂ ଲୋକ କେମିତି ଭଲର ବିଦ୍ୟୁତ୍ ସେବା ପାଇବେ ସେ କଥାଟାକୁ ଯଦି ଦାୟିତ୍ୱର ସହିତ ସରକାର ଉଦ୍ୟମ ଆରମ୍ଭ କରନ୍ତେ ସେ କଥାରେ ନିଶ୍ଚିତ ଭାବରେ ଲୋକେ ବି ସୁଫଳ ପାଆନ୍ତେ ତାକୁ ନ କରିକି ଆଜି ତାରିଖରେ ବି ଗାଁ ଗହଳିରେ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଲୋକେ ବିଦ୍ୟୁତ୍ କାଟର ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନ ପର୍ଯ୍ୟନ୍ତ ବି ବର୍ଷା ଦିନେ ବି ଆଜି ଗାଁ ଗହଳିରେ ସାମାନ୍ୟ ବର୍ଷା ହେଇଗଲେ ଝଡ଼ି ହୋଇଗଲେ ପୁରାପୁରି ଭାବରେ ଦୁଇ ଘଣ୍ଟା ତିନି ଘଣ୍ଟା ପାଞ୍ଚ ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କାଟ୍ ହେଉଛି ଏ କଥା କେବଳ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟାକୁ ସଜାଡ଼ି ଦେଲେ ଯେ ହେଇଯିବ ସେ କଥା ନୁହେଁ ରାଜ୍ୟ ସରକାରଙ୍କ ହାତରେ କଣ୍ଟ୍ରୋଲ ନାହିଁ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କର ସେଇଥିପାଇଁ ଏ କଥା ହେଉଛି ମୁଁ ଭାବୁଛି ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବୁଝିଯିବା ଦରକାର ଅଛି ଯେ ତାଙ୍କ କଣ୍ଟ୍ରୋଲରେ ତାଙ୍କ ସରକାର ତ ନାହିଁ ତାଙ୍କ କଣ୍ଟ୍ରୋଲରେ ଓଡ଼ିଶାରେ ବିଦ୍ୟୁତ୍ ବିତରଣ କରୁଥିବା କମ୍ପାନୀ ବି ନାହିଁ